ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଆପଣ ଦେଖିପାରୁଥିବେ ମୋ ହାତରେ ଏଇଟା ହେଉଛି ପଣସ କଠାର କଷା। ଫାଷ୍ଟ ମୁଁ ଏଇଟାକୁ କରିବା ପାଇଁ ପଣସକୁ କାଟି ନେଇଥିଲି। ହାତରେ ଫାଷ୍ଟ ତେଲ ଦେଇଦେବେ, ନହେଲେ ଆର ଅଠା ବହୁତ ଲାଗିଯିବ। ତ ଏଇଟାକୁ ଛୋଟ ଛୋଟକି ଏମିତି ମୁଁ କାଟି ନେଇକି ଟିକେ ହଳଦୀ ପାଣିରେ ବୁଡ଼େଇ ନେଇଥିଲି, କାହିଁକିନା ଏଇଟା କଳା ନ ଦେଖାଯିବା ପାଇଁ। ଯେହେତୁ ଆଜି ମୋର ଛୁଟି ଦିନ ଥିଲା, ମୁଁ ତାପରେ ଚୁଲିରେ କଲି। ଚୁଲିରେ ଫାଷ୍ଟ ଏମିତି ଚୁଲି ଲଗେଇ ଦେଇକି ଏଇ କଢ଼େଇଟି ମୋର ଦେଖିପାରୁଥିବେ, କଢ଼େଇର କଲର୍ ଏମିତି, କାହିଁକିନା ଏଇ କଢ଼େଇଟି ମୁଁ କେବଳ ଚୁଲିରେ ୟୁଜ୍ କରେ। ଫାଷ୍ଟ ମୁଁ ଆକୁ ଭାଜି ନେଇଥିଲି ଭଲ ଭାବରେ। ତ ଫାଷ୍ଟ ଟିକେ ତେଲରେ ଫ୍ରାଏ କରି ସାରିବା ପରେ ଗୋଟେ ପାତ୍ରକୁ ଏମିତି କାଢ଼ି ନେଇଥିଲି। ତାପରେ ଗୋଟେ ପିଆଜକୁ ନେଇ ତେଲରେ ମୁଁ ଭାଜି ନେଇଥିଲି। ପିଆଜରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ସବୁ ପାଉଡ଼ର ମସଲା ଆଡ଼୍ କରିନେଇଥିଲି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବୁକିଛି। ତ ଆଡ଼୍ କରି ସାରିକି ମୁଁ ଟିକେ 2ଟା ଟମାଟୋ ନେଇକି ଭଲ ଭାବରେ କଷି ନେଲି। ଦେଖିପାରୁଥିବେ ତେଲ ଛାଡ଼ି ଆସିଲାଣି। ତେଲ ଛାଡ଼ି ଆସିଲା ପରେ ମୁଁ ଫ୍ରାଏ କରି ରଖିଥିବା ପଣସ କଠା ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିନେଲି ମସଲା ସହିତ। ମସଲା ସହିତ ଟିକେ ଭଲ ଭାବରେ ମିକ୍ସ କରିବେ, କାହିଁକିନା ଭଲ ଭାବରେ ମିକ୍ସ କରିନେଲେ ଆର ଟେଷ୍ଟଟା କିଛି ଅଲଗା ଆସିବ। ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଛୋଟ ଛୋଟ ବି କାଟିଛି, କିନ୍ତୁ ଟିକେ ପାଣି ଆଡ଼୍ କଲି, କାହିଁକିନା ପାଣି ଆଡ଼୍ କଲେ ଏଇଟା ଟିକେ ଭଲ ଭାବରେ ସିଝିଯିବ। ଆଉ ଏଇଟା ଶୁଖିଲା କରିବା ପର୍ଯ୍ୟନ୍ତ ମୁଁ ପୁରା ମାନେ କଷିନେଲି। ତ ଦେଖିପାରୁଥିବେ ରେଡ଼ି ହେଇଗଲାଣି ମୋର ପଣସ କଠା। ଲୁକ୍ ବି କେତେ ସୁନ୍ଦର। ଏମିତି ଶୁଖିଲା ଶୁଖିଲା କରିବେ ଆଉ ବହୁତ ଟେଷ୍ଟ।